ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବାଲ୍ଟିରେ ରଖିଛି କିଛି ଗଛ। ସେ ମୁଁ ହନୁମାନ ମନ୍ଦିରରୁ ଆଣିଥିଲି। ବହୁତ ସୁନ୍ଦରର ଗଛ। ମୁଁ ତା ଚେର ବି ଉପାଡ଼ିକିନା ଆଣିଛି। ବହୁତ ସେଠି ଫୁଲ ଗଛ ଅଛି। ତ ମୋତେ ଏଇସବୁ ଫୁଲ ଗଛ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା କି ଗଛ, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଅଶୋକ ଗଛ ବି ଆଉ ଟେବୁଲ୍ ଟଗର, ଏମିତି ବହୁତ ଗଛ ମୁଁ ଆଣିଛି। ତ ଆପଣମାନେ କେତୋଟି ଗଛ ଦେଖିଲେ, ତ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଆଉ ଗୋଟେ ଶୋ ଗଛ ଆଣିଛି, ଯେଉଁଟାକି ତା ନାଁ ବି ମୁଁ ଜାଣିନି। ତ ଆପଣମାନେ ଜାଣିପାରୁଥିବେ, ଏଇଟା ଟେବୁଲ୍ ଟଗର ଗଛ। ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଟା କେତେ ସୁନ୍ଦର ଟେବୁଲ୍ ଟଗର ଗଛ। ମୋ ପାଖରେ ନଥିଲା, ତ ମୁଁ ନେଇକି ଆସିଲି। ଆଉ କିଛି ସାତ ଚେରା, ମାନେ ସାତ ପ୍ରକାରର ଫୁଲ ଗଛ, ଟିକି ଟିକି ଫୁଲ, ସେଗୁଡ଼ା ବି ମୋ ପାଖରେ ଥିଲା, କିନ୍ତୁ ଏଇ ପେଟଲର ନଥିଲା, ତ ମୁଁ ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ ସେୟାର, ଲାଇକ୍ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେ ଟେବୁଲ୍ ଟଗର ଗଛକୁ ଆଉ ଚାଲନ୍ତୁ ଲଗେଇବା, କାହିଁକିନା ଏମାନଙ୍କୁ ପାଣିରେ ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଟେବୁଲ୍ ଟଗରକୁ ବେଶୀ ଘଣ୍ଟା ପାଣିରେ ରଖିଲେ ସେ ପଚିଯାଏ। ତ ଆମେ ଲଗେଇଦେବା ମାଟିରେ। ତ ମୁଁ ଏଇଠି ନେଇଛି ଟେବୁଲ୍ ଟଗର ଗଛ। ତ ଏଇଠି ନେଇଛି ଗୋବରର ଖତ, ବର୍ମି କମ୍ପୋଷ୍ଟ ଆଉ ଆମ ଘରର କିଛି କମ୍ପୋଷ୍ଟରେ ମୁଁ କରିଥିଲି ଖତ, ସେଇଟା ନେଇଛି। ତିନି ପ୍ରକାର ଖତ ନେଇଛି, ବେଶୀ ଖତ ନେଇନି। ତ ସେଇ ତିନି ପ୍ରକାର ଖତରେ ମୁଁ ପ୍ରଥମେ ଦେଇଛି, କିଛିଟା ଖତ ଦେଇଦେଲି, ତାପରେ ମାଟି ଲଗେଇ ଦେଇଛି। ଫାଇନାଲି ମୋ ଗଛ ଲଗେଇ ଦେଇଛି। କେତେ ସୁନ୍ଦର ଲାଗିଛି, ଆପଣମାନେ ଦେଖିପାରୁଥିବେ। ପବନରେ ଜୋରସେ ହଲୁଛି। ତ ଆପଣମାନେ